ୱେଲକମ୍ ଟୁ ବାନିକ୍। ତ ଆମେ ଲାଷ୍ଟ କ୍ଲାସ୍ରେ ପିଲାମାନେ କଭର୍ କରିଥିଲେ ଇମ୍ପୋର୍ଟାଣ୍ଟ କର୍ଭର ଫାର୍ଷ୍ଟ ପାର୍ଟ, ଯେଉଁଥିରେ ଆମର ଆମେ 4-5 କର୍ଭ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଡିସ୍କସନ୍ କରିବା ଆଉ 5 ବା ଲାଷ୍ଟ 5 କର୍ଭ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ କର୍ଭ ଡିସ୍କସନ୍ କରିବା, ସେଟା ହେଉଛି କୁଜନେଟ୍ କର୍ଭ। କୁଜନେଟ୍ କର୍ଭ ଆମକୁ କିଏ ଦେଇଥିଲେ? କୁଜନେଟ୍ କର୍ଭ ଆମକୁ ଦେଇଥିଲେ ସାଇମନ୍ କୁଜନେଟ୍, ଆମକୁ ଦେଇଥିଲେ କୁଜନେଟ୍ କର୍ଭ। ଏଇ ଯେଉଁ କୁଜନେଟ୍ କର୍ଭ ସେ ଦେଇଥିଲେ, ସେ ଗୋଟେ ଥିଲେ କୋଉବେଳ ଇକୋନୋମିକ୍ସ, ସେ ଥିଲେ ଆମର ଆମେରିକାନ୍ ଇକୋନୋମିକ୍ସ। ଆଉ ଏଇ କୁଜନେଟ୍ କର୍ଭ କ'ଣ ଆମକୁ ଡିପିକ୍ସ କରିଥାଏ? କୁଜନେଟ୍ସ କର୍ଭ ଆମକୁ ଡିପିକ୍ସ କରିଥାଏ ଇକୋନୋମିକ୍ ଗ୍ରୋଥ, ଯେଉଁଟାକି କ'ଣ କରିଥାଏ ନା ଗୋଟେ ଇନିକ୍ୱାଲିଟିକୁ ଏକ୍ସପ୍ଲେନ୍ କରିଥାଏ। ବା ଜେନେରାଲି ଆମର ଯେତେବେଳେ ପର୍କେପିଟା ଇନକମ୍ ବଢ଼ିଥାଏ ଦେଶ ଭିତରେ, ସେତେବେଳେ କ'ଣ ହେଇଥାଏ ନା ଡେଭଲପିଂ ଇକୋନୋମିକ୍ସ, ଆଉ ଡେଭଲପିଂ ଇକୋନୋମିକ୍ସର ଗୋଟେ ପଏଣ୍ଟ ଆସିଥାଏ, ଯେଉଁ ପଏଣ୍ଟରେ କ'ଣ ହେଇଥାଏ ନା ଇନିକ୍ୱାଲିଟିସ୍ଟା ଆରମ୍ଭରେ ବଢ଼ିଥାଏ, ଆଉ ଆଫ୍ଟର ସର୍ଟନ୍ ଫେଜ୍ କ'ଣ ହେଇଥାଏ ନା ଆମର ଇନିକ୍ୱାଲିଟିଟା କମିବାକୁ ଲାଗିଥାଏ। ଏଇଟା ଆମର ଡିପିକ୍ସ କରିଥାଏ କେଉଁ କର୍ଭ ନା ଏଇଟା ଆମର କଲା କୁଜନେଟ୍ସ କର୍ଭ। ୟା ପରେ ଆମେ ଆମର ନେକ୍ସଟ କର୍ଭକୁ ଯିବା, ଯେଉଁ କର୍ଭଟା ଆମକୁ ହେଲା ଆମର ଲରେନ୍ସ କର୍ଭ। ଲରେନ୍ସ କର୍ଭ ଏଇଟା ପ୍ରାୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କର୍ଭ ରହିଥାଏ, ଯେତିକି କର୍ଭ ଆମେ ଡିସ୍କସନ୍ କରିଛନ୍ତି ସେ ସବୁ ଭିତରେ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ କର୍ଭ ଆମର ଆସୁଛି ଲରେନ୍ସ କର୍ଭ, ଯେଉଁଟା ଶୋ କରିଥାଏ କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍ ବା ୱେଲ୍ଥର, ଗୋଟେ ଦେଶ ଭିତରେ ଯେତିକି ଇନକମ୍ ଆଉ ୱେଲ୍ଥର ଡିଷ୍ଟ୍ରିବ୍ୟୁସନ୍ ହେଉଛି ତାକୁ ଶୋ କରିଥାଏ କିଏ ତମର ନା ଲରେନ୍ସ କର୍ଭ ଶୋ କରିଥାଏ। ଲରେନ୍ସ କର୍ଭ କିଏ ଦେଇଥିଲେ? ଆମର ମ୍ୟାକ୍ସୱେଲ୍ ଲରେନ୍ସ ଦେଇଥିଲେ। କେବେ ଦେଇଥିଲେ? 1905 ଦେଇଥିଲେ, ଯେଉଁଟାକି ରିପ୍ରେଜେଣ୍ଟ କରୁଛି ମୁଁ ଆଉ ଥରେ କହୁଛି କ'ଣ ନା ୱେଲ୍ଥ ଡିଷ୍ଟ୍ରିବ୍ୟୁସନ୍କୁ ସେ ରିପ୍ରେଜେଣ୍ଟ କରାଇଥାଏ। ଏଇ ଯେଉଁ ଲରେନ୍ସ କର୍ଭ ରହିଲା, ଲରେନ୍ସ କର୍ଭ ଜେନେରାଲି ଆମେ ଜାଣିଥାନ୍ତି କ'ଣ ନା ଆମ ଦେଶ ଭିତରେ ଯେତେବେଳେ ଇନକମ୍ ଆସିଥାଏ, ନର୍ମାଲି ଆମକୁ ଲାଗିଥାଏ ଯେ ଇନକମ୍ ସବୁ ଗ୍ରୁପ୍ରୁ ଇକ୍ୱାଲ୍ ଆମାଉଣ୍ଟର ଇନକମ୍ ଆସିଥାଏ, ଆକ୍ଚୁଆଲ୍ ଜିନିଷ ସେଇଆ ହେଇନଥାଏ। ଇନକମ୍ କ'ଣ ହେଇଥାଏ ନା କିଛି ସର୍ଟନ୍ ଗ୍ରୁପ୍ସ ହିଁ ଇନକମ୍ କରିଥାନ୍ତି, ବାକି ରେଷ୍ଟ ଗ୍ରୁପ୍ମାନଙ୍କ ଭିତରେ ଇନକମ୍ଟା ବହୁତ କମ୍ ଥାଏ। ତ ସେଇ ଜିନିଷଟାକୁ ଯେଉଁ କର୍ଭଟା ଶୋ କରାଇଥାଏ ସେଇଟାକୁ ଆମେ କହିଲେ କ'ଣ ଲରେନ୍ସ କର୍ଭ। ଆଉ ଏଇଟା ଏଇ ତମର ଯେଉଁ ଲାଇନ୍ ରହିଲା, ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ରହିଲା, ଏଇ ଷ୍ଟ୍ରେଟ୍ ଲାଇନ୍ଟା ଆମର ଯାଇଥାଏ ଲାଇନ୍ ଅଫ୍ ଇକ୍ୱାଲିଟି। ଆଉ ଲରେନ୍ସ କର୍ଭଟା ଶୋ କ'ଣ କରାଇଥାଏ ନା ଏଇ ଯେଉଁ ଯେତିକି ଏରିଆ ରହିଲା ଏଇ ଏରିଆଟା ଶୋ କରାଇଥାଏ ତମର ଦ ଏରିଆ ଅଫ୍ ଇନ୍ଇକ୍ୱାଲିଟିସ୍କୁ ଶୋ କରାଇଥାଏ। ନେକ୍ସଟ ୟା ପରେ ଆମେ ଆମର ନେକ୍ସଟ କର୍ଭକୁ ଯିବା, ଯେଉଁଟା ହେଉଛି ଗିନି କୋଫିସିଏଣ୍ଟ। ତ ଲରେନ୍ସ କର୍ଭ ଯେଉଁ କର୍ଭ ରହିଲା ସେଇ କର୍ଭ ଆଉ ଗୋଟେ ଜିନିଷ କ'ଣ କରାଇଥାଏ ନା ଲରେନ୍ସ କର୍ଭ ହେଉଛି ଗୋଟେ ଭିଜୁଆଲ୍ ଇଣ୍ଡିକେଟର। କାହାର ନା ଇନ୍ଇକ୍ୱାଲିଟିସ୍ର ହେଉଛି ଗୋଟେ ଭିଜୁଆଲ୍ ଇଣ୍ଡିକେଟର। ଆଉ ସେଇ ଭିଜୁଆଲ୍ ଇଣ୍ଡିକେଟରଟାକୁ ଆମେ ମ୍ୟାଥମେଟିକାଲି ଇଣ୍ଡିକେଟରରେ କେଉଁଥିରେ ମେଜର କରିଥାନ୍ତି, ସେଇଟା ହେଉଛି ଆମର ବାଇ ୟୁଜିଂ ଗିନି କୋଫିସିଏଣ୍ଟ ଆମେ ମେଜର କରିଥାନ୍ତି। ଏବେ ଯେଉଁ ଗିନି କୋଫିସିଏଣ୍ଟ ରହିଲା ୟାକୁ ଆମର ଦେଇଥିଲେ କେବେ ନା 1912 କୋରାଡୋ ଗିନି ଦେଇଥିଲେ, ସେ ଜଣେ ଇଟାଲିଆନ୍ ଷ୍ଟାଟିସିଆନ୍ ଥିଲେ, ସିଏ ଆମକୁ ଦେଇଥିଲେ କ'ଣ ନା ଗିନି କୋଫିସିଏଣ୍ଟ ପ୍ରେଜେଣ୍ଟ କରିଥିଲେ। ଏବେ ଯେଉଁ ଗିନି କୋଫିସିଏଣ୍ଟ ରହିଲା, ଗିନି କୋଫିସିଏଣ୍ଟରେ ଆମେ ରେଞ୍ଜ ଗୁଡ଼ାକ କେତେ ରେଞ୍ଜରୁ କେତେ ରେଞ୍ଜରେ ରଖିଥାନ୍ତି ନା 0% ରେଞ୍ଜରୁ 1% ରେଞ୍ଜ ଯାଏଁ ରହିଥାନ୍ତି। ଏଇ ଯେଉଁ ଗିନି କୋଫିସିଏଣ୍ଟ ରହିଲା ଏଇଟା କ'ଣ ଶୋ କରାଇଥାଏ ନା ଇନ୍ଇକ୍ୱାଲିଟିସ୍କୁ ଶୋ କରାଇଥାଏ। ଏଇ ଇନ୍ଇକ୍ୱାଲିଟିସ୍ କେତେ ରହିଲା? ଯଦି ଆମର 0% ରହୁଛି ତାହେଲେ 0%ଟା ଶୋ କରୁଛି ପରଫେକ୍ଟ ଇନ୍ଇକ୍ୱାଲିଟିସ୍, ଆଉ ଯଦି 1% ରହିଲା ତାହେଲେ ସେଇଟା ଆମର ଶୋ କରୁଛି ପରଫେକ୍ଟ ଇନ୍ଇକ୍ୱାଲିଟିସ୍କୁ ଶୋ କରାଉଛି। ନେକ୍ସଟ ୟାପରେ ଆମେ ଯିବା ଆମର ଲାଷ୍ଟ କର୍ଭ, ଯେଉଁଟା ହେଉଛି କୁଜନେଟ୍ କର୍ଭ। ଏଇ ଯେଉଁ କୁଜନେଟ୍ କର୍ଭ ରହିଲା ଜେନେରାଲି ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ କ'ଣ ନା ଯେତେବେଳେ ଆମେ ଡେଭଲପମେଣ୍ଟ କରିକରି ଯାଆନ୍ତି ସେ ସମୟରେ ଏନ୍ଭାରମେଣ୍ଟାଲ୍ ଡିଗ୍ରେଡେସନ୍ ହେଇଯାଇଥାଏ। ଏବଟ୍ କୁଜନେଟ୍ସଙ୍କ କହିବା ଅନୁଯାୟୀ କ'ଣ ନା କୁଜନେଟ୍ସ କହିଲେ ଆମକୁ ଯେ ଯେତେବେଳେ ଗୋଟେ କଣ୍ଟ୍ରି ଡେଭଲପମେଣ୍ଟ କରିକରି ଯାଇଥାଏ ଆଫ୍ଟର ସର୍ଟନ୍ ଫେଜ୍ ଡେଭଲପମେଣ୍ଟ ପହଞ୍ଚି ସାରିବା ପରେ ବା ସେ କଣ୍ଟ୍ରି ଡେଭଲପ୍ ହେଇସାରିବା ପରେ ଆଉ ଗୋଟେ ଫେଜ୍ ଆସେ, ଯେଉଁ ଫେଜ୍ରେ କ'ଣ ହେଇଥାଏ ନା ଏନ୍ଭାରମେଣ୍ଟାଲ୍ ଡିଗ୍ରେଡେସନ୍ ପ୍ରୋସେସ୍ଟା କମିଯାଇଥାଏ ବା ଏନ୍ଭାରମେଣ୍ଟାଲରେ ଯେଉଁ ଡିଗ୍ରେଡେସନ୍ ପ୍ରୋସେସ୍ ହେଇଥାଏ ସେଇ ଡିଗ୍ରେଡେସନ୍ ପ୍ରୋସେସ୍ଟା ଡିକ୍ରିଜ୍ ହେଇଯାଇଥାଏ। ଯେଉଁଟାକି ଏଇଠି ଲେଖା ହେଇକି ଦେଖ ମୁଁ ଅଣ୍ଡରଲାଇନ୍ କରିଦେଉଛି, ଇକୋନୋମିକ୍ ଡେଭଲପମେଣ୍ଟ ଇନିସିଆଲି ଲିଡ୍ସ ଟୁ ଡେଟୋରିଏସନ୍ ଇନ୍ ଦି ଏନ୍ଭାରମେଣ୍ଟ ବଟ୍ ଆଫ୍ଟର ସର୍ଟନ୍ ଲେଭେଲ୍ ଅଫ୍ ଇକୋନୋମିକ୍ ଗ୍ରୋଥ୍ ଏ ସୋସାଇଟି ବିଗନ୍ ଟୁ ଇମ୍ପ୍ରୁଭ୍ ଦ ରିଲେସନ୍ସିପ୍ ୱିଥ୍ ଦି ଏନ୍ଭାରମେଣ୍ଟ। ତା ମାନେ କ'ଣ ହେଇଥାଏ ନା ଗୋଟେ ଲେଭେଲ୍ ଅଫ୍ ଡେଭଲପମେଣ୍ଟ ଆମେ ଆଚିଭ୍ କରିସାରିବା ପରେ ତାପରେ କ'ଣ ହେଇଥାଏ ନା ଆମେ ଆମର ଯେଉଁ ଏନ୍ଭାରମେଣ୍ଟ ସହିତ ଯେଉଁ ପ୍ରୋବ୍ଲେମ୍ଟା ଆମ ଭିତରେ ଯେଉଁ ଗ୍ୟାପ୍ଟା ରହିଥାଏ ସେଇ ଗ୍ୟାପ୍ଟାକୁ ଆମେ କଭର୍ ଅପ୍ କରିକି ଏନ୍ଭାରମେଣ୍ଟାଲ୍ ଡିଗ୍ରେଡେସନ୍ଠାରୁ ଆମେ ରିକଭର୍ ହେଇପାରିଥାନ୍ତି। ବା ଯେଉଁଦ୍ୱାରା କ'ଣ ହେଇଥାଏ ବା ସେଇ ଲାଷ୍ଟ ଲାଇନ୍ ତାଙ୍କର କ'ଣ ଥିଲା ନା ଦ ଇକୋନୋମିକ୍ ଗ୍ରୋଥ୍ ଇଜ୍ ଦି ଗୁଡ୍ ଫର୍ ଏନ୍ଭାରମେଣ୍ଟ। ୟାପରେ ଆମର ଲାଷ୍ଟ କର୍ଭ ରହିଲା ଯେଉଁଟା ଆସିଲା କିଙ୍ଗ ଡିମାଣ୍ଡ କର୍ଭ। ଏଇ କର୍ଭରେ ଆମେ କ'ଣ ରିପ୍ରେଜେଣ୍ଟ କରିଥାନ୍ତି ବା ଏଇ କର୍ଭ ଆମକୁ ସେ କିଏ ଦେଇଥିଲେ? ଦିସ୍ କର୍ଭ ହାଜ୍ ବିନ୍ ଗିଭେନ୍ ବାଏ, ତମର ଲାଷ୍ଟ କର୍ଭ ହେଲା କିଙ୍ଗ ଡିମାଣ୍ଡ କର୍ଭ। ଯେଉଁ କର୍ଭ ଆମର କିଏ ଦେଇଥିଲେ ନା ପଲ୍ ଏମ୍ ସ୍ୱିଜି ଦେଇଥିଲେ 1939 ସେଇ ଦେଇଥିଲେ। ଏଇଥିରେ ଆମେ କ'ଣ ଏକ୍ସପ୍ଲେନ୍ କରିଥାନ୍ତି ନା ଗୋଟେ ମାର୍କେଟରେ ଯେଉଁ ଓଲିଗୋପୋଲି ଆମର ମାର୍କେଟ ରହିଲା,
ओलिगोपोली मार्केट रे प्राइस रो जो रिजिडिटी रही थाए से रिजिडिटी को किए एक्सप्लेन करे थाए हमरो ना से रिजिडिटी को हमरो किंग डिमांड कर्व एक्सप्लेन करे थाए। तो एटा थिला हमरो इंपोर्टेंट कर्व्स रिगार्डिंग इकोनॉमिक्स या रिलेटेड बा किछि जदि तमरो क्वेरीज रहूचे तम माने पचारि परिबो। आउ एई भलिया इंटरेस्टिंग वीडियो देखिबा पई बानिक्र साइट को वेबसाइट को फॉलो करिबो। आउ काइंडली ए वीडियो को लाइक आउ शेयर करिबो। थैंक यू।